ଫ୍ରେଣ୍ଡ, ଯେମିତିକି ଆପଣ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଏମିତି ବି ନର୍ମାଲ୍ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ଫୋନ୍ରେ ଏରୋପ୍ଲେନ୍ ମୋଡ଼୍ର ଗୋଟେ ଅପସନ୍ ଥାଏ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି କି ଏରୋପ୍ଲେନ୍ ମୋଡ଼୍ର କାମ କ'ଣ। ତ ଫ୍ରେଣ୍ଡ, ବେସିକଲି ଆମେ ଏରୋପ୍ଲେନ୍ ମୋଡ଼୍କୁ ଅଫଲାଇନ୍ ମୋଡ଼୍ ବା ଫ୍ଲାଇଟ୍ ମୋଡ଼୍ରେ ଅତ୍ୟଧିକ ଜାଣିଥାଉ। କାହା ଫୋନ୍ରେ ଏମିତି ବି ଥାଏ, ଅଫଲାଇନ୍ ମୋଡ଼୍ର ଅପସନ୍ ଥାଏ ବା ଫ୍ଲାଇଟ୍ ମୋଡ଼୍ର ଅପସନ୍ ଥାଏ ବା ଏରୋପ୍ଲେନ୍ ମୋଡ଼୍ର ଅପସନ୍ ଥାଏ। ଯେମିତି ଫ୍ରେଣ୍ଡ, ଆପଣ ଏରୋପ୍ଲେନ୍ ମୋଡ଼୍କୁ ଆପଣଙ୍କ ଫୋନ୍ରେ ଅନ୍ କରୁଛନ୍ତି ବା ଆକ୍ଟିଭେଟ୍ କରିଦେଉଛନ୍ତି, ସିମ୍ପଲ୍ ୱେରେ କହିବାକୁ ଗଲେ ଆପଣଙ୍କ ଫୋନ୍ ଟ୍ରାନ୍ସମିସନ୍ ଅପସନ୍ଟା ହିଁ ଅଫ୍ ହେଇଯାଉଛି। ଅର୍ଥାତ୍ ଆପଣଙ୍କ ଫୋନ୍ରେ ନେଟୱାର୍କ ହିଁ ଟୋଟାଲ୍ କଟିଯାଉଛି ବା ଆପଣଙ୍କ ଫୋନ୍କୁ କୌଣସି କଲ୍ ଆସୁଛି ନା ଆପଣ କାହାକୁ କଲ୍ କରିପାରିବେ, ନା ଆପଣଙ୍କ ଫୋନ୍କୁ କେହି ମେସେଜ୍ କରିପାରିବେ, ନା ଆପଣ କାହାକୁ ମେସେଜ୍ କରିପାରିବେ। ତ ଯେତେବେଳେ ଫ୍ରେଣ୍ଡ, ଆପଣ ନୋଟିସ୍ କରିଥିବେ, ଏରୋପ୍ଲେନ୍ ମୋଡ଼୍କୁ ବା ଫ୍ଲାଇଟ୍ ମୋଡ଼୍କୁ ଆପଣଙ୍କ ଫୋନ୍ରେ ଆକ୍ଟିଭେଟ୍ କରିଦେଉଛନ୍ତି, ତାପରେ ଫ୍ରେଣ୍ଡ, ବେସିକଲି ଆପଣଙ୍କ ଫୋନ୍ର ବ୍ଲୁଟୁଥ୍, ୱାଇଫାଇ ବା ନେଟୱାର୍କ ଏସବୁ କ'ଣ ହେଉଛି, ଡିଆକ୍ଟିଭେଟ୍ ହେଇଯାଉଛି। ନର୍ମାଲି ଆପଣ ଯାଇକି ସେଟିଂରେ ମଧ୍ୟ ୟାକୁ ଆକ୍ଟିଭେଟ୍ କରିପାରିବେ, କିନ୍ତୁ ଫ୍ଲାଇଟ୍ ମୋଡ଼୍ ଅନ୍ କଲା ପରେ ଏଗୁଡ଼ାକ ସବୁ ଅଟୋମେଟିକଲି ଅଫ୍ ହେଇଯାଏ। ତାପରେ ଆପଣ ଯେମିତି ହିଁ ଏରୋପ୍ଲେନ୍ ମୋଡ଼୍ଟିକୁ ଆକ୍ଟିଭେଟ୍ କରୁଛନ୍ତି, ଆପଣଙ୍କ ଫୋନ୍ରେ ଯେଉଁଠି ନେଟୱାର୍କର ସିଗ୍ନାଲ ଶୋ କରୁଥିଲା, ସେଇଠି ଆପଣ ନୋଟିସ୍ କରିବେ, ସେଠି ଗୋଟେ ଛୋଟ ବାଲା ଗୋଟେ ଏରୋପ୍ଲେନ୍ର ଗୋଟେ ଆଇକନ୍ ବା ଏରୋପ୍ଲେନ୍ର ଗୋଟେ ଚିହ୍ନ ଆସିଯିବ, ଯେଉଁଠିକି ଆପଣ ଜାଣିଯିବେ କି ଆପଣଙ୍କ ଫୋନ୍ ଏରୋପ୍ଲେନ୍ ମୋଡ଼୍ରେ ହିଁ ଅଛି। ତ ଏବେ କ୍ୱେଶ୍ଚିନ୍ ଉଠୁଛି କି ଏରୋପ୍ଲେନ୍ ମୋଡ଼୍ କାହିଁକି ଫୋନ୍ରେ ଆକ୍ଟିଭେଟ୍ କରାଯାଏ, କାହିଁକି ଫୋନ୍ରେ ଦିଆଯାଇଛି ଏବଂ ଯେତେବେଳେ ବି କେହି ବି ବା ଆପଣ କେବେ ବି ଯଦି ପ୍ଲେନ୍ରେ ଟ୍ରାଭେଲ୍ କରୁଛନ୍ତି, ତ ସେଠି କ'ଣ ପାଇଁ ପ୍ଲେନ୍ରେ ଏଇଟା କୁହାଯାଏ କି ଆପଣ ନିଜ ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ରେ ପକାଇ ଦିଅନ୍ତୁ ବା ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ। ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଫୋନ୍ ଆଖପାଖ ନେଟୱାର୍କକୁ ସ୍କାନ୍ କରୁଥିବ ବା କମ୍ୟୁନିକେଟ୍ କରିବା ପାଇଁ ହିଁ ଟ୍ରାଏ କରୁଥିବ। ଯେମିତିକି ଆପଣଙ୍କୁ ସେ ସବୁବେଳେ ଚାହୁଁଥିବ କି 24 ଆୱାର ଆପଣଙ୍କୁ ମାନେ ବେଟରରୁ ବେଟର ସେ ନେଟୱାର୍କ ଦେଇପାରେ, ନେଟୱାର୍କର କନେକ୍ସନ୍ ଦେଇପାରେ, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନ ହଉ। କିନ୍ତୁ ଯେତେବେଳେ ଆପଣ କୌଣସି ଏମିତି ଏରିଆକୁ ଚାଲି ଯାଉଛନ୍ତି, ଯୋଉଠିକି ମାନେ ଆଖପାଖରେ ଛାଡ଼ନ୍ତୁ, ବହୁତ ଦୂର ଯାଏଁ ବି ନେଟୱାର୍କ ଏରିଆରେ ନଥିବ ବା ଆପଣଙ୍କ ଫୋନ୍ ତାକୁ ସ୍କାନ୍ କରିପାରୁନଥିବ, ସେତିକି ବେଳେ କ'ଣ ହେଇଥାଏ ନା ଫୋନ୍ ସେତେବେଳେ ଅତ୍ୟଧିକ ବୁଷ୍ଟ କରିବାରେ ଲାଗିଥାଏ ବା ମାନେ ସର୍ଚ୍ଚ କରିବାରେ ଲାଗିଥାଏ କି କୋଉଠି କେତେ ମିଳିଲେ ତା ସହିତ ମର୍ଜ ହେଇକି ଆପଣଙ୍କୁ ଯେମିତି ବି ହେଲେ ନେଟୱାର୍କ ଦେଇପାରିବ। ଫୋନ୍ ଯେତେବେଳେ ସ୍କାନ୍ କରେ ଦୂର ଦୂର ନେଟୱାର୍କ ସହିତ, ପ୍ଲେନ୍ରେ ଥିବା ନାଭିଗେସନ୍ ସିଷ୍ଟମ୍ ବା ତାର ସେନ୍ସର ଯାହା ଲାଗିଥାଏ ପ୍ଲେନ୍ରେ, ସେତେବେଳେ କ'ଣ ହେଇଥାଏ, ସେଥିରେ କିଛି ଇଫେକ୍ଟ ଆସେ, କିଛି ପ୍ରୋବ୍ଲେମ୍ ଦେଖାଯାଏ, ଯାହାକି ପାଇଲଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ଯାହାଫଳରେ କି ଏମିତି କୁହାଯାଇଛି, ବହୁତ ସମୟରେ ପ୍ଲେନ୍ ମଧ୍ୟ କ୍ରାସ୍ ହେବାର ସମ୍ଭାବନା ରହିଥାଏ। ତ ସେଥିପାଇଁ କୁହାଯାଇଛି କି ଫ୍ଲାଇଟ୍ରେ ଆପଣ ଯେବେ ବି ଯାଉଛନ୍ତି, ଆପଣଙ୍କ ଫ୍ଲାଇଟ୍ରେ ବସିଲା ପରେ ସେ ଆପଣଙ୍କୁ କୁହନ୍ତି କି ଆପଣ ନିଜ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ ବା ଏରୋପ୍ଲେନ୍ ମୋଡ଼୍ରେ ପକାଇ ଦିଅନ୍ତୁ। କେତେ ଜଣ ବି ପ୍ଲେନ୍ରେ ବସିଥିବେ, ଯଦି ସେମାନେ ବି ଏରୋପ୍ଲେନ୍ ମୋଡ଼୍ ଆକ୍ଟିଭେଟ୍ ନ କରୁଛନ୍ତି, ତ ହେଇପାରେ ସତରେ ଫ୍ଲାଇଟ୍ଟା କ୍ରାସ୍ ହେଇଯାଇପାରେ, କିନ୍ତୁ ଏମିତି ହେଇନଥାଏ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ହେଲ୍ପ ମିଳିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ କି ସେମାନେ ବି ଜାଣନ୍ତୁ ଫୋନ୍ରେ ଏରୋପ୍ଲେନ୍ ମୋଡ଼୍ର କାମ କ'ଣ। ଦେଖା ହେବ ଫ୍ରେଣ୍ଡ, ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my